ଇଭିନିଂରେ ଆମେ ସମସ୍ତେ ବାହାରିକି କୁଆଡ଼େ ଯାଉଛୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏଭ୍ରିୱାନ୍, ନମସ୍କାର, welcome or welcome back to my mini. ଭିଡ଼ିଓଟି ମୋର ଷ୍ଟାର୍ଟ ହେଲା ଆମେ ଯାଇଥିବା ରିସେପସନ୍ ପାର୍ଟିରୁ। ପହଞ୍ଚୁ ପହଞ୍ଚୁ ଆମର ଫଟୋସୁଟ୍ ଷ୍ଟାର୍ଟ ହେଇଗଲା। ଫଟୋ ଉଠେଇକି ବୁଢ଼ୀ ନା ଏମିତି ଥକି ପଡ଼ିଲା, ତାକୁ ଏଠି ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଦୁଇଟା ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ର ଦରକାର ପଡ଼ିଲା। ମ୍ୟାରେଜ୍ ଭିଡ଼ିଓରେ ଦେଖିଥିଲେ, ରାନୀର ମୁହଁ ମୋଡ଼ାଟା ଅଧାରେ ରହିଯାଇଥିଲା, ସେଥିଲାଗି ଏବେ କମ୍ପ୍ଲିଟ୍ କରୁଛି। ତାପରେ ଆମେ ସମସ୍ତେ ଯାଇ ପହଞ୍ଚିଗଲୁ ଆମ ନ୍ୟୁଲି ମ୍ୟାରେଡ୍ କପଲଙ୍କ ପାଖରେ। ଗ୍ରୁପ୍ ଫଟୋ ଉଠାଇ ସାରିବା ପରେ ମୁଁ ଚାଲିଲି ସେମାନଙ୍କ ସହ ସିଙ୍ଗଲ ଫଟୋ ଉଠାଇବାକୁ। ପ୍ରିୟଙ୍କା ଦି ଏଠି କହୁଛନ୍ତି, "ଲକି ରିଲ୍ସ ବାଲା, ତାର ଟିକେ ଭଲସେ ଫଟୋ ଉଠାଅ।" ସେଥିଲାଗି ଆମେ ସମସ୍ତେ ହସୁଥିଲୁ। ତାପରେ ଆମେ ସମସ୍ତେ ଚାଲିଲୁ ପେଟ ପୂଜା କରିବା ଲାଗି। ଫାଷ୍ଟ ଷ୍ଟାର୍ଟରରେ ମୁଁ କର୍ନ ଚାଟ୍ ହିଁ ଖାଇଥିଲି। ଯେହେତୁ ସେମାନଙ୍କ ପାଖରେ ନନଭେଜର ଅପସନ୍ ଥିଲା, ସେମାନେ ସମସ୍ତେ ଚିକେନ ପକୋଡ଼ା ପରେ କର୍ନ ଚାଟ୍ ଖାଇଥିଲେ। ତାପରେ ମେନ୍ କୋର୍ସରେ ମୋର ଥିଲା ଭାତ, ଡାଲି, ଚିଲି ମସରୁମ୍ ଆଉ ପୋଟଳ ପନିର। ଭେଜ୍ ଖାଇବା ଯୋଗୁଁ ଆଜି ଦୁଇ ଦୁଇ ଥର ପ୍ଲେଟ୍ ଚେଞ୍ଜ କରିବା ଲାଗି ପଡ଼ିଲା, କାହିଁକି ନା ଭୁଲରେ ମୋ ପ୍ଲେଟ୍ରେ ନନଭେଜ୍ ହିଁ ଦେଇ ଦେଉଥିଲି। ତାପରେ ଆଇସ୍କ୍ରିମ୍ ଗୋଟେ ଲେଖା ଧରି ପୁଣି ଫଟୋ ଉଠେଇବାକୁ ଆସିଗଲୁ। ଫାଷ୍ଟ ମୁନୁ ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ତାକୁ କହୁଛି, "ତୁ ଯେମିତିକା ପୋଜ୍ ଦେଉଛୁ, ତୋର ବୋଧେ ଆଜି ରିସେପସନ୍ ହେଉଛି।" ତାପରେ ମୁଁ ବି ଆସିଗଲି ଫଟୋ ଉଠେଇବା ଲାଗି। ଖାଲି ଫୋନରେ ତ ଫଟୋ ଉଠେଇଲେ ହେବନି, ଡିଏସ୍ଏଲ୍ଆର୍ ବି ଫଟୋ ଉଠେଇବା ଦରକାର ନା। ତା ଭିତରେ ମୁନୁ ମୋ ଫୋନ୍ ନେଇକି ଏଠି ଭିଡ଼ିଓ କରିବା ଷ୍ଟାର୍ଟ କରିସାରିଲାଣି। ହାଇ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ପ୍ରିୟଙ୍କା ଦିଙ୍କ ରିସେପସନ୍ ପାର୍ଟିରେ। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ହାଇ କରିଦେ। ଖିରିକି ଗୋଟେ ଖାଇଲା ଟାଇମ୍ରେ ଗୋଟେ। ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ତାପରେ ଆସି ଘରେ ପହଞ୍ଚିଲା ବେଳକୁ ରାତି 12। ଆଉ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।